আবাস কেলেকারি পাই শাসক বিজু জনতা দলের বড় ষড়যন্ত্র বড় পার্টি মিছ কু সত করা চক্রা খুলে যাই পোল আবাস যোগাইবার বিফল এবার সোশিয়াল মিডিয়া করুমান মিছ প্রচার আসন্ধে গুজরাট রাজকোটে অনুষ্ঠিত হচ্ছে ইন্ডিয়ান অরবান হাউসিং কনক্লেভ এই কনক্লেভ্রে ওষা পলিসি ইনি ଶ୍ରେଷ୍ଠ ରାଜ୍ୟର ପୁରସ୍କାର ମିଳିବ ଏହି ପୁରସ୍କାର ଯୋଜନାର ରୂପାୟନ ପାଇଁ ନୁହେଁ ପଲିସି ଇନିସିଏଟିଭ ପାଇଁ ମିଳିବ ପୁଣି ପୁରସ୍କାର ସହରାଞ୍ଚଳର ଆବାସ ପାଇଁ କିନ୍ତୁ ବିଜୁ ଜନତା ଦଳ ଏହାକୁ ପ୍ରଚାର କରୁଛି ଆବାସ କାର୍ଯ୍ୟକାରୀରେ ଦେଶରେ ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ରାଜ୍ୟରେ ଆବାସ କେଳେ ପ୍ରମାଣ ଆସିଛି ସାମ୍ନାକୁ ପ୍ରାୟ ଅଠର ଲକ୍ଷ ଘର ପାଇଁ କେନ୍ଦ୍ର ଆର୍ଥିକ ବ୍ୟବସ୍ଥା କରିସାରିଛି ତା ଭିତରୁ ଏବେ ବି ଏକ ଲକ୍ଷ ହୋଇନାହିଁ କରିଛନ୍ତି ଜଣେ ହିତାଧିକାରୀଙ୍କ ନାଁରେ ଏକାଧିକ ଘର ଥିଲା ବାଲାଙ୍କୁ ହଁ ନଥିଲା ବାଲାଙ୍କ ନାଁ ଅଗଷ୍ଟ ଏଗାର ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନକୁ ନେଇଥିବା ବିଭିନ୍ନ ସମସ୍ୟାକୁ ନେଇ କେନ୍ଦ୍ର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ରାଜ୍ୟ ପଞ୍ଚାୟତ ରାଜ ବିଭାଗ ମଧ୍ୟରେ ହୋଇଥିବା ଆଲୋଚନାକୁ

আবাস কেলেঙ্ি পাই শাসক বিজু জনতা দলের বড় ষড়যন্ত্র বড় পার্টি মিছকু সত করা চক্রান্ত খোলিযাই পোল লোক আবাস যোগাইবার বিফল এসে সোশিয়াল মিডিয়া করুমান আসন্ধে গুজরাট রাজকোটে অনুষ্ঠিত ইন্ডিয়ান অরবান হাউসিং কনক্লেভ এই কনক্লেভ্রে ওষা পলিশ ଶ୍ରେଷ୍ଠ ରାଜ୍ୟର ପୁରସ୍କାର ମିଳିବ ଏ ପୁରସ୍କାର ଯୋଜନାର ରୂପାୟନ ପାଇଁ ନୁହେଁ ପଲିସି ଇନିସିଏଟିଭ ପାଇଁ ମିଳିବ ପୁଣି ପୁରସ୍କାର ସହରାଞ୍ଚଳର ଆବାସ ପାଇଁ କିନ୍ତୁ ବିଜୁ ଜନତା ଦଳ ଏହାକୁ ପ୍ରଚାର କରୁଛି ଆବାସ କାର୍ଯ୍ୟକାରୀରେ ଦେଶରେ ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ରାଜ୍ୟରେ ଆବାସ କିଣିର ପ୍ରମାଣ ଆସିଛି ସାମ୍ନାକୁ ପ୍ରାୟ ଅଠର ଲକ୍ଷ ଘର ପାଇଁ କେନ୍ଦ୍ର ଆର୍ଥିକ ବ୍ୟବସ୍ଥା କରିସାରିଛି ତା ଭିତରୁ ଏବେ ବି ଏକ ଲକ୍ଷ ଘର ସମ୍ପୂର୍ଣ୍ଣ ହୋଇନାହିଁ ଘର ମଧ୍ୟରୁ ବାର ଲକ୍ଷ ଉଣେଇଶ ଘରର ହିସାବରେ ରହିଛି ଅସଙ୍ଗତି ବିଡିଓ ମାନେ ବେଆଇନ ଭାବେ ଆବାସ ମଞ୍ଜୁର କରିଛନ୍ତି ଜଣେ ହିତାଧିକାରୀଙ୍କ ନାଁରେ ଏକାଧିକ ଘର ଥିଲା ବାଲାଙ୍କୁ ହଁ ନଥିଲା ବାଲାଙ୍କୁ ନାଁ ଅଗଷ୍ଟ ଏଗାର ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନକୁ ନେଇଥିବା ବିଭିନ୍ନ ସମସ୍ୟାକୁ ନେଇ କେନ୍ଦ୍ର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ରାଜ୍ୟ ପଞ୍ଚାୟତରାଜ ବିଭାଗ ମଧ୍ୟରେ ହୋଇଥିବା ଆଲୋଚନାକୁ